ସ୍ୱାଗତ ସମସ୍ତଙ୍କୁ ଆଜିର ଭିଡ଼ିଓ ଆଲୋଚନାକୁ। ୟୁଜିସି ନେଟ୍ ଜେଆର୍ଏଫ୍ ଓଡ଼ିଆ 2022-23 ପରୀକ୍ଷା ପାଇଁ ଆଧୁନିକ ଓଡ଼ିଆ କବିତା ସମ୍ବନ୍ଧୀୟ 20ଟି ପ୍ରଶ୍ନ ମୁଁ ଗତକାଲି ଦେଇଥିଲି ଏବଂ ଆଜି ତା'ର ଉତ୍ତର ମୁଁ କହିବାକୁ ଯାଉଛି। ଯେଉଁମାନେ ଉତ୍ତର ଖୋଜି ନେଇଛ, ସେମାନଙ୍କୁ ମୁଁ କହି ରଖିବି, ସେମାନେ ନିଜର ଉତ୍ତରଟାକୁ ମ୍ୟାଚ୍ କରିନିଅ ଏବଂ ଯେଉଁମାନେ କମେଣ୍ଟ ବକ୍ସରେ ମୋତେ ଦେଇଥିଲ, କିଛି ପିଲା କମେଣ୍ଟ ବକ୍ସରେ ଉତ୍ତର ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ପ୍ରଶ୍ନ, ସଚ୍ଚି ରାଉତରାୟଙ୍କୁ ତାଙ୍କର କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି? ସଚ୍ଚି ରାଉତରାୟଙ୍କୁ ତାଙ୍କର କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି? ଅପସନ୍ ଥିଲା ସ୍ୱଗତ, କବିତା 1962, କବିତା 1983 ଏବଂ ପାଣ୍ଡୁଲିପି। ଏହାର ସଠିକ୍ ଉତ୍ତର ହେବ କବିତା 1962। ସଚ୍ଚି ରାଉତରାୟ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅନୁଭବ, ସହକାର, ଦିଗନ୍ତ, କ୍ରାନ୍ତି। ସଠିକ୍ ଉତ୍ତର ହେଉଛି ଦିଗନ୍ତ। ମାୟାକୋଭସ୍କି କବିତା ସଂକଳନ ପାଇଁ କାହାକୁ ନେହେରୁ ପୁରସ୍କାର ପ୍ରଦାନ କରାଯାଇଛି? ମାୟାକୋଭସ୍କି କବିତା ସଂକଳନ ପାଇଁ କାହାକୁ ନେହେରୁ ପୁରସ୍କାର ପ୍ରଦାନ କରାଯାଇଛି? ସଚ୍ଚି ରାଉତରାୟଙ୍କୁ। ଚତୁର୍ଥ ପ୍ରଶ୍ନ, ଦୀପାଳି କବିତା ସଂକଳନ କାହାର ଅଟେ? ଦୀପାଳି କବିତା ସଂକଳନ ହେଉଛି ରାଜକିଶୋର ରାୟଙ୍କର। ଏ ମଧ୍ୟରୁ କେଉଁ ଦୁଇଟି ମନମୋହନ ମିଶ୍ରଙ୍କ ଲିଖିତ କବିତା? କୋଟି କଣ୍ଠେ ଓ ଜନତାର ଡାକ, ଏଇଟା ହେଉଛି ସଠିକ୍ ଉତ୍ତର। ଏହା ଛଡ଼ା ଯେଉଁ ଅପସନ୍ ଗୁଡ଼ାକ ଥିଲା, ସେଇଟା ଭୁଲ ହେବ, କାରଣ ଯେଉଁଥିରେ ଯୁଗେ ଯୁଗେ ଲେଖା ହେଇଛି, ସେଇଟା ମନମୋହନ ମିଶ୍ରଙ୍କର କବିତା ନୁହେଁ। ସମୁଦ୍ର ସ୍ନାନ କବିତା ସଂକଳନ କାହାର ଅଟେ? ଭାନୁଜୀ ରାଓ, ରମାକାନ୍ତ ରଥ, ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର। ସଠିକ୍ ଉତ୍ତର ହେଉଛି ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ କବିତା। କାଳପୁରୁଷ କବିତା ସଂକଳନ ପାଶ୍ଚାତ୍ୟ କବି ଟି ଏସ୍ ଇଲିୟଟଙ୍କର କେଉଁ କବିତା ପ୍ରସଙ୍ଗ ଦ୍ୱାରା ପ୍ରଭାବିତ? ସଠିକ୍ ଉତ୍ତର ହେଉଛି ଦ ୱେଷ୍ଟଲ୍ୟାଣ୍ଡ। ଏ ମଧ୍ୟରୁ କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ଅଟେ? ଗୋବର ଗଣେଶ ତାଙ୍କର କବିତା, କିନ୍ତୁ ଜ୍ୟୋତି ନୁହଁ। ହେଲା, ପ୍ରଜ୍ଞା ତାଙ୍କର କବିତା, କିନ୍ତୁ ନୀଳ ଆକାଶ ନୁହଁ। ଆଖିର କପୋତ ମୋର ତାଙ୍କର କବିତା, କିନ୍ତୁ ସମୁଦ୍ର କନ୍ୟା ନୁହଁ। ସମୁଦ୍ର କନ୍ୟା ହେଉଛି ପ୍ରକୃତରେ ତମର ଭାନୁଜୀ ରାଓଙ୍କର। ହେଲା, ସମୁଦ୍ର ସ୍ନାନ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର, ସମୁଦ୍ର କନ୍ୟା ହେଉଛି ଭାନୁଜୀ ରାଓଙ୍କର କବିତା। ଅଳକା ସାନ୍ୟାଲ ଏବଂ ନିହତ ଗୋଧୂଳି, ଏଇଟା ହେବ ଗୁରୁପ୍ରସାଦ ମହାନ୍ତିଙ୍କର କବିତା। ସର୍ବହରା କବିତା କାହାର ଲେଖା? ସର୍ବହରା କବିତା ହେଉଛି ଅନନ୍ତ ପଟ୍ଟନାୟକଙ୍କର ଲେଖା। ଆସିଛି ମୁଁ ଆସିଛି କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଛୁଟିଲେ ଘଟ ଏବଂ ନବଗୁଞ୍ଜରର କବି ହେଉଛନ୍ତି ରମାକାନ୍ତ ରଥ। ସନ୍ଦିଗ୍ଧ ମୃଗୟ ମଧ୍ୟ ହେଉଛି ରମାକାନ୍ତ ରଥଙ୍କର କବିତା ସଂକଳନ। କେଉଁଟି ହରିହର ମିଶ୍ରଙ୍କର କବିତା ସଂକଳନ ପ୍ରଶ୍ନ ଥିଲା? ଉପଭାରତ, ସୂର୍ଯ୍ୟ ନମସ୍କାର, ଶୂନ୍ୟତାର ଶେଷ, ଚାହାଣୀ ମଣ୍ଡପ। ସଠିକ୍ ଉତ୍ତର ହେବ ଚାହାଣୀ ମଣ୍ଡପ। ନିମ୍ନୋକ୍ତ କେଉଁ ଦୁଇଟି ରଚନା ଜଗନ୍ନାଥ ପ୍ରସାଦ ଦାସଙ୍କର କବିତା ଅଟେ? ଯାତ୍ରାର ପ୍ରଥମ ପାଦ, ହଳଦୀ ବସନ୍ତ, ଆମେ ଦୁହେଁ ଓ ଅସ୍ଥିର ପାଦ, ସଚରାଚର ଓ ଆହ୍ନିକ, ଚରାଚର ଓ ସଚରାଚର। ସଠିକ୍ ଉତ୍ତର ହେଉଛି ସଚରାଚର ଓ ଆହ୍ନିକ। 15 ନମ୍ବର ପ୍ରଶ୍ନ, ସଚିତ୍ର ଅନ୍ଧାର, କପଟ ପାଶା, ନଈ ଆରପାରି, ଆକାଶ ପରି ନିବିଡ଼ କିଏ କାହା ସହିତ ହେବେ? ଦେଖ, ସଚିତ୍ର ଅନ୍ଧାର ଯେଉଁଟା ହେଉଛି ରମାକାନ୍ତ ରଥଙ୍କର, କପଟ ପାଶା ହେଉଛି ସୀତାକାନ୍ତ ମହାପାତ୍ରଙ୍କର, ନଈ ଆରପାରି ଭେନୁଜୀ ରାଓ ଏବଂ ଆକାଶ ପରି ନିବିଡ଼ ସୌରେନ୍ଦ୍ର ବାରିକ, ଯାହାକୁ ସେ ତ ଏଇଟା ଶେଷ ଅପସନ୍ ଯେଉଁ ଥିଲା, ଆଇର ବି, ଡବଲ୍ ଆଇର ଏ, ଟ୍ରିପଲ୍ ଆଇର ସି ଏବଂ ଆଇଭିର ଡି, ଏଇଟା ହେଉଛି ସଠିକ୍ ଉତ୍ତର। ଆକାଶୀ ମଣିଷ କବିତା ଗ୍ରନ୍ଥ ପାଇଁ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର ହେବ ଅମରେଶ ପଟ୍ଟନାୟକ। ପ୍ରସନ୍ନ ପାଟଶାଣୀ କେଉଁ ସୃଷ୍ଟି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ସଠିକ୍ ଉତ୍ତର ହେବ ଦେଖାହେଲେ କହିବି ସେ କଥା। ଆକାର କବିତା, ନବକଳେବର, ସାତ ମନ ତେର ଆକାଶ, ଦେଖାହେଲେ କହିବି ସେ କଥା, ସବୁଯାକ ହେଉଛି ପ୍ରସନ୍ନ ପାଟଶାଣୀଙ୍କର କବିତା, କିନ୍ତୁ ଦେଖାହେଲେ କହିବି ସେ କଥା ଗ୍ରନ୍ଥ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନିମିଷେ ଅକ୍ଷର ପାଇଁ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ହେଉଛି ପ୍ରତିଭା ଶତପଥୀ। ଫନୀ ମହାନ୍ତି କେଉଁ ଦୁଇଟି ସୃଷ୍ଟି ପାଇଁ ଯଥାକ୍ରମେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ହେବ ବିଷାଦ ଯୋଗ ଏବଂ ମୃଗୟା। ବିଷାଦ ଯୋଗ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମୃଗୟା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପ୍ରତିଭା ଶତପଥୀ କେଉଁ କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ହେଉଛି ତନ୍ମୟ ଧୂଳି। ତନ୍ମୟ ଧୂଳି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଏ ଥିଲା 20ଟି ପ୍ରଶ୍ନ, ତୁମ ପାଇଁ ଖୁବ୍ ଉପାଦେୟ ହେବ। ପୁଣି କିଛି ପ୍ରଶ୍ନ ନେଇ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଧନ୍ୟବାଦ।